पर हमारे ब्राह्मण कभी तुम्हारे घर गए हैं? हमारी माता बहन तुम्हारे घर पर गई है? ना, ना, ना। गीता रामायण लेकर के कि आप हिंदू बन जाओ? ना भैया। तुम कैसे आ गया रे हमारे दरवाजे पर? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫେରି ଆପଣମାନଙ୍କୁ ସ୍ୱାଗତ ମାଇ ଓଡ଼ିଶା ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ୟୁପି, ବିହାର, ଝାଡ଼ଖଣ୍ଡରେ କେମିତି ଧର୍ମାନ୍ତର ଖେଳ ଚାଲିଛି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଧର୍ମାନ୍ତର ଖେଳ ଚାଲିଛି ଖୁଲାମ ଖୁଲା। बोला, हाँ, बोला था कि यीशु धर्म को मानिए, अच्छा रहेगा। हम लोग बोले कि नहीं है, हम लोग वैसा हिंदू घर जन्म लिया, हिंदू का धर्म निभाएंगे हम लोग, यीशु का धर्म नहीं। ତାହା ଏବେ ଓଡ଼ିଶାରେ ବି ବ୍ୟାପିଲାଣି। ଓଡ଼ିଶାରେ ପ୍ରବଳ ମାତ୍ରାରେ ଚାଲିଛି ଧର୍ମାନ୍ତରକାରୀଙ୍କ ଖେଳ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ଧର୍ମ ଚେଞ୍ଜ କରୁଛନ୍ତି, ସେମାନେ କ'ଣ ଫାଇଦା ପାଉଛନ୍ତି ସେଇଟା ତ ମୁଁ ଜାଣିନି। କିନ୍ତୁ ଆପଣ ଜାଣିଥିବେ, କୌଣସି କେବେ ହିନ୍ଦୁ ଲୋକ କେଉଁ କୌଣସି ଅଲଗା ଧର୍ମକୁ ଯାଇକି କହୁନି କି ମୋ ଧର୍ମ ନିଅ। କି ଆମର ହିନ୍ଦୁ ଧର୍ମରେ କୌଣସି ପ୍ରକାର ମ୍ୟାନେଜର ରଖାଯାଏ ନାହିଁ, କି ତାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଏ ନାହିଁ, କି ତାଙ୍କୁ କୌଣସି ପ୍ରକାର ଦରମା ଦିଆଯାଉ ନାହିଁ କି ସେ ଲୋକ ଡାକି ଆଣି ଆମ ଧର୍ମରେ ମିଶାଇବେ। କିନ୍ତୁ ଆପଣମାନ ଧର୍ମରେ ଏମିତି ଅଛି କି ଆପଣମାନେ ଜଣେ ରଖୁଛନ୍ତି ମ୍ୟାନେଜର, ଯିଏକି ତାଙ୍କ ଅନୁଷ୍ଠାନ ତରଫରୁ ତାକୁ ପେମେଣ୍ଟ ଦିଆଯାଉଛି ଏବଂ ସେ ଯାଇ ପ୍ରତି ଗାଁରେ ପ୍ରଚାର କରି ହିନ୍ଦୁ ଲୋକମାନେ ୟା ଅନ୍ୟ କୌଣସି ସମ୍ପ୍ରଦାୟ ଲୋକମାନଙ୍କୁ ନିଜ ଧର୍ମରେ ସାମିଲ କରିବା ପାଇଁ ତାଙ୍କୁ ପଇସା ମିଳୁଛି। କିନ୍ତୁ ଆପଣ ଦେଖିଛନ୍ତି, ଆମ ହିନ୍ଦୁ ଧର୍ମରେ କୌଣସି ବ୍ରାହ୍ମଣକୁ ପଇସା ଦିଆଯାଉଛି ଅଲଗା ଧର୍ମର ଲୋକକୁ ଆମ ଧର୍ମରେ ସାମିଲ କରିବା ପାଇଁ? ଆପଣ ଦେଖିନଥିବେ କେବେ। साथ में उसकी दुल्हन यानी यरूशलेम माता परमेश्वर भी आ चुकी हैं। तो उन्हीं के विषय में हम लोग पूरा वर्ल्ड में, केवल ये झारखंड में नहीं लेकिन पूरा वर्ल्ड में ये संदेश को हम लोग बस मैसेज पहुंचा रहे हैं। किसी को जोर जबरदस्ती नहीं कर रहे हैं। କିନ୍ତୁ ଆପଣମାନେ କାହିଁ ଏମିତି କରୁଛନ୍ତି? ଆପଣମାନେ କରୁଛନ୍ତି, ତାର ଫଳ ବି ପାଉଛନ୍ତି। ତ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଆପଣ ନିଜ ଧର୍ମ ପ୍ରଚାର କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ସମ୍ବିଧାନ ଯେଉଁ ଆଖ୍ୟା ଦେଉଛନ୍ତି, ସମ୍ବିଧାନ ସମସ୍ତଙ୍କ ଧର୍ମ ଅଧିକାର ଅଛି, ନିଜ ନିଜ ଧର୍ମ ପ୍ରଚାର କରିପାରିବା। କିନ୍ତୁ ତା ମାନେ ନୁହେଁ ଯେ ଅଲଗା ଧର୍ମର ଦେବାଦେବୀକି ଖରାପ କହି ନିଜ ଦେବାଦେବୀ ଧର୍ମକୁ ଭଲ କହି ଅନ୍ୟ ସମ୍ପ୍ରଦାୟ ୟା ଅନ୍ୟ ଧର୍ମର ଲୋକକୁ ନିଜ ଧର୍ମରେ ସାମିଲ କରିବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଏଟା ଠିକ୍ କଥା ନୁହେଁ। ଏଇଟା ଆଗାମୀ ଦିନରେ ଏହା ଆନ୍ଦୋଳନ ବ୍ୟାପକ ସୃଷ୍ଟି ହେବାର ସମ୍ଭାବନା ଅଛି। ଆମେ ସମସ୍ତେ ଓଡ଼ିଆବାସୀ, ହିନ୍ଦୁ, ହିନ୍ଦୁସ୍ତାନର, ଭାରତର ସମସ୍ତେ ଆମେ ଭାଇ ଭାଇ ହୋଇ ମିଶି ରହିବା। ଏଭଳି କିଛି ଆଗକୁ ଅସୁବିଧା ନ ହେଉ ସମସ୍ତଙ୍କ ପାଇଁ, ତା ପ୍ରତି ଧ୍ୟାନ ରଖି ଆମେ କାମ କରିବା। ଠିକ୍ ଅଛି, ଆପଣ ଆପଣଙ୍କ ଧର୍ମ ପ୍ରଚାର କରନ୍ତୁ, କିଛି ଦୁଃଖ ନାହିଁ। କିନ୍ତୁ ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମକୁ ଆପଣଙ୍କ ଧର୍ମରେ ସାମିଲ କରିବା, ଏଇଟା ଭୁଲ କଥା। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଏଇଭଳି କରନ୍ତୁ। रहते कि आपकी शादी करा दी जाएगी, आपको रोजगार दिया जाएगा और उसके साथ आपके घर पे घर का जो भी खर्च होगा, वो हमारी संस्था उठाएगी। କରନ୍ତୁ ନାହିଁ। ଆଉ ଯେଉଁ ଭାଇମାନେ, ହିନ୍ଦୁ ଭାଇମାନେ ଅନ୍ୟ ସମ୍ପ୍ରଦାୟରେ, ଇଏ ଅନ୍ୟ ଧର୍ମରେ ଯିବାକୁ ଚାହୁଁଛନ୍ତି, ତାଙ୍କର ଅଧିକାର ଅଛି, ଯାଇପାରିବେ। କିନ୍ତୁ ସେମାନେ ଯିବା ଆଗରୁ ଯେଉଁ ଆମର ଫର୍ମାଲିଟି ଅଛି, ତାକୁ ପୁରା କରିକି ଯାଆନ୍ତୁ। ଯାଆନ୍ତୁ, କଲେକ୍ଟର ଅଫିସରେ ଆପ୍ଲାଏ କରନ୍ତୁ କି ମୁଁ ଧର୍ମ ଚେଞ୍ଜ କରିବି। 30 ଦିନ ଭିତରେ ତାଙ୍କୁ ନୋଟିସ୍ ମରା ହେବ। ତାପରେ ଯାହା ଯାହା ଆମର ଅଛି ଫର୍ମାଲିଟି ସମ୍ବିଧାନର, ପୁରା କରିକି ସେ କାନୁନ ହିସାବରେ ଧର୍ମ ଚେଞ୍ଜ କରନ୍ତୁ। ଆମେ ବି ଚାହୁଁଛୁ, ଖୁସି ଅଛୁ। କିନ୍ତୁ ଯେଉଁ ଭାଇମାନେ ଅଲଗା ଧର୍ମରେ ଯାଇକି ତଥାପି କହୁଛନ୍ତି, ନା, ଆମେ ଅଲଗା ଧର୍ମ ଚେଞ୍ଜ କରୁନୁ, ଆମେ ହିନ୍ଦୁରେ ଅଛୁ, କିନ୍ତୁ ଆମେ କେବଳ ବିଶ୍ୱାସ କରୁଛୁ। ଯଦି ଆପଣମାନେ ଅଲଗା ଧର୍ମ ବିଶ୍ୱାସ କରୁଛନ୍ତି, ତାହେଲେ ଧର୍ମ ନିଅନ୍ତୁ। ଯଦି ଆପଣ ଧର୍ମ ନେଉନାହାନ୍ତି, ତାହେଲେ ତାଙ୍କର ପ୍ରଚାର କାହିଁ କରୁଛନ୍ତି? କାହିଁ ଲୋକମାନଙ୍କୁ ଏତେ ଭଡ଼କାଉଛନ୍ତି? ତାର ପରିଣାମ ବହୁତ ଅସୁବିଧା ହେବାକୁ ଯାଉଛି। ଦିନକୁ ଦିନ ଆନ୍ଦୋଳନ ବ୍ୟାପିବା ଲାଗିପାରେ। ସେଥିପାଇଁ ପ୍ରଶାସନ ବି ତାର ସଜାଗ ରହିଲାଣି। ସୁପ୍ରିମକୋର୍ଟର ଅର୍ଡ଼ର ଏବେ ହେଇଛି, ୟା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତ ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ଯେଉଁମାନେ ଭାଇମାନେ, ଧର୍ମାନ୍ତରକାରୀ ଭାଇମାନେ ଧର୍ମ ଚେଞ୍ଜ କରୁଛନ୍ତି ୟା ତାଙ୍କୁ ଧର୍ମ ଚେଞ୍ଜ କରାଇବାରେ ଯେଉଁ ମ୍ୟାନେଜର ଅଛନ୍ତି ଆପଣମାନଙ୍କର, ଆପଣ ନିଜ ଦରମା ନେଇ ଦରମା ପାଇବା ଲାଳସାରେ ଯେଉଁ ଗାଁ ଗାଁ ବୁଲିକି ଧର୍ମ ପ୍ରଚାର କରିକି ଆପଣ ଯେଉଁ ହିନ୍ଦୁ ଭାଇମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟ କରୁଛନ୍ତି, ସେଇଟା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର।